ଗତ ତିନି ଦିନ ଧରି ରାଜ୍ୟର ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ହେବା ଫଳରେ ବିଭିନ୍ନ ଅଞ୍ଚଳର ଲୋକମାନେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଏହିପରି କିଛି ଖବର ଜଳେଶ୍ୱର ଅଞ୍ଚଳରୁ ଶୁଣିବା ପରେ ବାଲେଶ୍ୱରର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ବୁଧବାର ଦିନ ଜଳେଶ୍ୱର ବ୍ଲକରେ ଏହାର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ପହଞ୍ଚିଥିଲେ। ତେଣୁ ଜଳେଶ୍ୱର ବ୍ଲକରେ ବିଡିଓ ନିତ୍ୟାନନ୍ଦ ସାହୁ, ତହସିଲଦାର ଅଭିମନ୍ୟୁ ପଣ୍ଡା ଓ ମ୍ୟୁନିସିପାଲିଟିର ନିର୍ବାହୀ ଯନ୍ତ୍ରୀଙ୍କ ସହିତ ସେ ଆଲୋଚନା କରି ବିଭିନ୍ନ ୱାର୍ଡରେ ଜଳଗୁଡ଼ିକ ଅଟକୁଥିବା କାରଣଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ଏମିତିକି ସେ ବିଭିନ୍ନ ୱାର୍ଡର ଲୋକଙ୍କ ସହିତ ଏହାର ପରାମର୍ଶ କରିବା ପରେ ଯଥାଶୀଘ୍ର ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଥିଲେ। ସାର୍ ଆର ବର୍ଷ ତହସିଲଦାରଙ୍କୁ ପ୍ରଚେଷ୍ଟା ବାଁ ସାଇଡ଼ରେ ଆପଣ ଆସିଲା ବେଳେ ବାଁ ସାଇଡ଼ରେ ପୁରା ଜଳାମ ଗାଁ ବୁଲି ଯାଇଛି। ଘର ନାହିଁ, ଜଳ ନାହିଁ, ଫସଲ ବି ନାହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ।